ମୋ ଝିଅ ଶୋଇଥିଲା କାଲି ବହୁତ ଜଲ୍ଦି। ତା ମାମୁଁ ଗୋଟେ ଯାତ୍ରାରୁ ଗୋଟେ ଖେଳନାଟେ ଆଣିଥିଲେ। ଖେଳନା ସେଟା କ'ଣ ବଗ ଯେଉଁ ଗଦା ଯେମିତି ଆସେ ସେମିତି ହେଲା ଆଣିଥିଲା। ତ କାଲି ମୋ ଝିଅ ଜଲ୍ଦି ଶୋଇ ପଡ଼ିଯାଉ ଦେଖିନି। ଆଜି କିନ୍ତୁ ଦେଖିଲେ ବହୁତ ଖୁସି ହେଇଯିବ। ତାକୁ ମାନେ ସରପ୍ରାଇଜ୍ ଦେବି। ଭାଇ କହିଲା ଉଠେଇଥା, ମୁଁ ନା ନା କାଲି ସେ ଶୋଇଥାଉ, କାଲି ସକାଳୁ ସରପ୍ରାଇଜ୍ ଦେବା। ବସି ଶୋଇଛି, ମୁଁ ନେଇକି ଦେଖିବି ସେଟା ସେ କ'ଣ ହେଉଛି। ଦେଖନ୍ତୁ ଆପଣମାନେ ଧନ ୱାଓ ସରପ୍ରାଇଜ୍, ୱାଓ ଧନ କେମିତି ଲାଗିଲା? ୱାଓ ୱାଓ ମା ଆଣିଛନ୍ତି। ମା ତମେ କାଲି ଶୋଇ ପଡ଼ିଥିଲ।